ମଝିଖଣ୍ଡ ଡ୍ରେନ୍ ସମସ୍ୟାକୁ ନେଇ ଆପଣ କିଛି ବାର୍ତ୍ତା ଦିଅନ୍ତୁ। ଆପଣ ଜଣେ ମୁରବୀ, ଆପଣଙ୍କ ପରିଚୟ ଦିଅନ୍ତୁ। ଶେଖ ହସନ, ନିଆଳି ବସ୍ତି ସମାଜସେବୀ। ଆଜ୍ଞା, ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛୁ ମଝିଖଣ୍ଡ ମୌଜାର ଏ ଯେଉଁ ରୋଡ଼ଟି ଆସିଛି କଟକ କାକଟପୁର ମେନ୍ ରୋଡ଼ର ଫାଜଲ ଖାଁ ହାଉସ୍ ଠାରୁ ଶେଖ ଶକତ ହାଉସ୍ ପର୍ଯ୍ୟନ୍ତ ଏ ରାସ୍ତାଟି ଅଛି ଏବଂ ଏଇଠି ଗୋଟେ ଡ୍ରେନ୍ ନିର୍ମାଣ ପାଇଁ ପ୍ରକଳ୍ପର ନାମ ହେଲା ଫାଜଲ ଖାଁ ହାଉସ୍ ଠାରୁ ଶେଖ ଶକତ ହାଉସ୍ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ। କିନ୍ତୁ ପ୍ରକଳ୍ପର ନାଁ ଯାହା ରହିଛି ସେ ଅନୁସାରେ ସେଠି ଆରମ୍ଭ ନ କରି ତାର 200 ମିଟର ଦୂରରେ ଅଧା ବାଟରୁ ଏ ଡ୍ରେନ୍ଟି କରାହେଲା ଏବଂ ଏ ଡ୍ରେନ୍ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ପାଣି ଏଠି ଅଳିଆ ଆବର୍ଜନା ପାଣି ଏଠି ଗଦା ହେଇଛି, ଯାହାଦ୍ୱାରା ଏଠି ପୋକ ମାଛି ହେଲା ପରେ, ଏ ଜୀବାଣୁ ସୃଷ୍ଟି ହେଲା ପରେ ଏଠି ଲୋକଙ୍କ ଜୀବନ ପ୍ରତି ବିପଦ ରହିବ ଏବଂ ଏ ପାଣି ନିଷ୍କାସନର କିଛି ବ୍ୟବସ୍ଥା ନାହିଁ। ଯଦି ଦୂରଦୃଷ୍ଟି ରଖିକି ପ୍ରଶାସନ ୟାର ୟା ଆଗକୁ ଟିକେ ନାକୁ ଅଛି, ଆମର ଜାମା ମସଜିଦ ପଛକୁ ଯେଉଁ ରୋଡ଼ଟି ଯାଇଛି ନଈକି, ସେଠି ଡ୍ରେନ୍ ଅଛି। ଯଦି ସେ ମୁଣ୍ଡରୁ ଡ୍ରେନ୍ଟାକୁ ଆରମ୍ଭ କରାଯାଇଥାନ୍ତା, ତାହେଲେ ଧୀରେ ଧୀରେ ପାଣିଟା ନିଷ୍କାସନ ହୋଇପାରିଥାନ୍ତା। ଗୋଟେ ଭୁଲ ମାନେ ଜିନିଷଟି କରି ଯାହାଦ୍ୱାରା ଲୋକମାନେ ହଇରାଣ ହରକତ ହେଉଛନ୍ତି। ଇଏମାନେ ଯେଉଁମାନେ କଣ୍ଟ୍ରାକ୍ଟର ମାନେ କାମ କରିବା ବିଭାଗୀୟ ଯନ୍ତ୍ରୀ, ଇଏ କାମକୁ କରି ଅର୍ଥ ଆତ୍ମସାତ କଲେ, କିନ୍ତୁ ପ୍ରକଳ୍ପ ଯେଉଁ ଜାଗାରେ ସେଠି ନ କରି ଅନ୍ୟ ଜାଗାରେ କଲେ ପାଣିର ନିଷ୍କାସନ ହେଉନି, ପାଣି ଜମା ହେଇକି ରହୁଛି, ଯାହାଦ୍ୱାରା ଏଠିକା ଲୋକମାନେ ହତସନ୍ତ ହେଉଛନ୍ତି। ପିଲାମାନେ ସ୍କୁଲ ଯିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଅସୁବିଧା ହେଉଛି, ରୋଗ ବ୍ୟାଧି ଏ ଅଞ୍ଚଳରେ ବ୍ୟାପିବ। ତେଣୁ ଯେଉଁ ମାନେ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଏହାକୁ ଦେଖିକି ଦୂରଦୃଷ୍ଟି ରଖି ବା ପ୍ରଶାସନ ସ୍ତରରେ ବିଡ଼ିଓ ହୁଅନ୍ତୁ, ଜେଇ ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଏସବୁ କାମକୁ ସଠିକ୍ ଭାବରେ ନ କରି ଯେଉଁ ଟାଇପ୍ର ଏ କାମ କରିଛନ୍ତି, ଏଥିରେ ଲୋକଙ୍କ ଉପକାର ହେବା ପରିବର୍ତ୍ତେ ଲୋକଙ୍କର ଅସୁବିଧା ସୃଷ୍ଟି ହେବ, ଯାହାଫଳରେ ଲୋକ ହଇରାଣ ହେବେ। ତା ସହିତ ଏମାନେ ଯେଉଁ ବସ୍ତିର ଉନ୍ନତି କଥା କହୁଛନ୍ତି, ଓଇ ପାଖରେ ଆମର ঈଦଗାହରେ ଗୋଟେ ଗୃହଟି ହେଇଥିଲା, ଯାହା ବଳରେ ଆମର ঈଦଗାହର କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିଥାନ୍ତା, କର୍ମସ୍ଥାନ ହୋଇପାରିଥାନ୍ତା। ତାକୁ ଅଭିଯୋଗ କରି ତହସିଲଦାରଙ୍କୁ ଲଗେଇ ସେ ଜିନିଷକୁ 50-60 ହଜାର ଲକ୍ଷେ ଟଙ୍କାର ଜିନିଷକୁ ସେଠି ଜେସିବି ଲଗେଇ ଧ୍ୱଂସ ବିଧ୍ୱସ୍ତ କରିଦେଲେ। ଇଏ କ'ଣ ନିଆଳି ବସ୍ତିର ଉନ୍ନତି ଚାହୁଁଛନ୍ତି? ଏଇ ଟାଇପ୍ର ସେପଟେ ଆପଣ ଦେଖିବେ, ନଳିତାପାରି ବସ୍ତିରେ ମଧ୍ୟ ସେଇ ଟାଇପ୍ର ଯେଉଁ ଡ୍ରେନ୍ କରାହେଇଛି, ବାଟରେ ଦୁଇଟା ମାନେ ପାହାଡ଼ ବାଗିଆ ଗୋଟେ ମାନେ ଢିପ ତିଆରି କରାହେଇଛି, ଯେଉଁଠିକି ଲୋକ ମେଡ଼ିକାଲ ଯିବା ଆସିବା ଭଲ ମନ୍ଦ କରିବାରେ ତାଙ୍କର ମଧ୍ୟ ଅସୁବିଧା ହେଉଛି। ସେଠି ମଧ୍ୟ ପ୍ରାଇଭେଟ୍ ଜମିରେ ଡ୍ରେନ୍ ନିର୍ମାଣ କରାଯାଇଛି। ଭବିଷ୍ୟତରେ ସେ ଲୋକମାନେ ଯଦି ଚାହିଁବେ, ତାହେଲେ ସରକାରୀ ଅର୍ଥ ଆମର ସେଠି ବେକାର ହେବାର ସମ୍ଭାବନା ଅଛି। ତେଣୁ ସେ ଜାଗାରେ ସେ ଜମିକୁ ପିଆର୍ ଡିପାର୍ଟମେଣ୍ଟ ନାଁରେ କରି ସେ କାର୍ଯ୍ୟଟି କରିବା ପରିବର୍ତ୍ତେ ସେମିତି ତରବରିଆ ଭାବରେ କରିଛନ୍ତି। ପଞ୍ଚାୟତ ତାର କିଛି କରିଛି, ବ୍ଲକ ମଧ୍ୟ କିଛି କରିଛି। ଫଲ୍ସ ଗୋଟେ ଏଗ୍ରିମେଣ୍ଟ ଦେଇ ସେଠି ବିଲ୍ କରି ଚଞ୍ଚକତା କରି ବିଲ୍ ନେଇ ଚାଲି ଯାଇଛନ୍ତି। ଯଦି ପ୍ରଶାସନ ୟା ଉପରେ ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଏ ଅଞ୍ଚଳର ଜନସାଧାରଣ ଦ୍ୱାରା ଆନ୍ଦୋଳନ କରାଯିବ କିମ୍ବା ଆଇନର ଆଶ୍ରୟ ନିଆଯିବ।